जा ମୋ ଜନ୍ମଦିନ ମନେ ଅଛି ତ ଜାନୁଆରୀ 3 ତାରିଖ ଆସୁଛି। ହଁ ମୋର ମନେ ଅଛି। ଆଉ ଏଥର ତୋର ଜନ୍ମଦିନ ବହୁତ ଜାକଜମକରେ ଆମେ ପାଳନ କରିବା। ବାପା ଆସିବେ ତ? ହଁ ବାପା ଆସିବେ, ତାଙ୍କର ତ ଫ୍ୟାକ୍ଟ୍ରି କାମ ବହୁତ ଅଛି। ହେଲେ ବି ସେ କହିଲେ ଯେ ହଉ ଠିକ୍ ଅଛି, ଯେହେତୁ ପୁଅର ଜନ୍ମଦିନ ଆସୁଛି ମୁଁ ସମୟ ବାହାର କରିକି ଆସିବି ବୋଲି କହିଛନ୍ତି। ହଁ ମୋ ବାପାକୁ କହିଥିଲି ମୋ ପାଇଁ ଜାମା ସାଇକେଲ କିଣିବେ। ଏଇ ବର୍ଷ ମୁଁ କି କିଣିବି ମୋ ନିହାତି ଦରକାର। ଠିକ୍ ଅଛି। ହଉ ତୁ ବାପାଙ୍କୁ କଲ୍ କର, ମୁଁ ଟିକେ ଆସୁଛି। ହ୍ୟାଲୋ। ହ୍ୟାଲୋ, ଆଚ୍ଛା ତମେ କୋଉଠି ଅଛ? ଟ୍ରେନରେ ବସିଲଣି ନା ନାଇଁ? କାମ ସାରିକି ଏବେ ବ୍ୟସ୍ତରେ ବାହାରୁଛି ପୁଅ ଜନ୍ମଦିନ ପାଇଁ, ଘରେ ପହଞ୍ଚିବାର ଅଛି। ଆଉ ମୋ ସାଙ୍ଗ ଅରିସ୍ତି କରିକି ଫ୍ୟାକ୍ଟ୍ରି ଯାଉଛି। ଆଚ୍ଛା ଠିକ୍ ଅଛି।